କରୋନା କଟକଣା କୋହଳ ହେବା ପରେ ପୁଣି ଥରେ କଟକକୁ ଫେରିଛି ବୈଶାଖୀ ବାଣୀ ଜମଳା, ଯେଉଁଠି ଭଳିକି ଭଳି ଘରକରଣା ଜିନିଷଠାରୁ ଆରମ୍ଭ କରି ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଷ୍ଟଲ ଲାଗିଛି। ମେଳା ଦେଖିବାକୁ ଛୁଟୁଛନ୍ତି ଗ୍ରାହକ। ଏଥରର ବିଶେଷ ଆକର୍ଷଣ ସାଜିଛି ହାଇଦ୍ରାବାଦର ମୋତି ଜୁଏଲେରୀ। ଯେଉଁଠି ଖାସ୍ କରି ମହିଳାଙ୍କ ଭିଡ଼ ଲାଗୁଛି, ହାତ ପାହାନ୍ତାରେ ହାଇଦ୍ରାବାଦୀ ଜିନିଷ ମିଳୁଥିବାରୁ ତାକୁ ହାତଛଡ଼ା କରୁନାହାନ୍ତି କେହି। ହାଇଦ୍ରାବାଦୀ ଜୁଏଲେରୀ ସପ୍ ଖୋଜୁଥିଲି ମୁଁ ଖୋଜୁଥିଲି ଖୋଜି ଖୋଜିକି ଆଟ୍ ଲାଷ୍ଟ ମୁଁ ପାଇଲି। ୟାଙ୍କ ପାଖରେ ଷ୍ଟକ୍ ବହୁତ ଥାଏ, ଆଉ ଭେରାଇଟି ଡିଜାଇନ୍ସ ବହୁତ ଭଲ ଥାଏ। ଯେବେ ଲାଷ୍ଟ ଆସିଥିଲି ସେବେ କିଣିଥିଲି, ତ ଶୁଣୁଥିଲି ଯେ କେବେ ଆସିବ କି ନ ଆସିବ। ଆସିଛି, ମୁଁ ବହୁତ ଖୁସି। ଏଇ ବର୍ଷ ତ ରେସ୍ପଣ୍ଡ ଭଲ ମିଳୁଛି, କାରଣ 2 ବର୍ଷ ହେଲା ବନ୍ଦ ଥିଲା, 2 ବର୍ଷ ହେଲା କୋଭିଡ୍ ଜାଗା ଯେଉଁ ବନ୍ଦ ଥିଲା, କିନ୍ତୁ 2 ବର୍ଷ ଭଲ ରେସ୍ପଣ୍ଡ ଅଛି। ଗ୍ୟାଦରିଂ ବି ଭଲ ହେଉଛନ୍ତି, ପପୁଲେସନ୍ ଭଲ ରହୁଛି, ଆଉ ରିଭ୍ୟୁ ମଧ୍ୟ ଭଲ ମିଳୁଛି, ଜିନିଷ ଭଲ, ଲାଇଫ୍ ଟାଇମ୍ ୟୁଜ୍ କରିବେ। କେବଳ ହାଇଦ୍ରାବାଦୀ ଅଳଙ୍କାର ନୁହେଁ, ମେଳାରେ ଆଉ ଏକ ଆକର୍ଷଣ ସାଜିଛି ଜୟପୁରୀ ବ୍ୟାଙ୍ଗଲ୍ସ। ଭଳିକି ଭଳି ଚୁଡ଼ି ମିଳୁଛି ଏଠାରେ। ଚୁଡ଼ି ମହିଳାଙ୍କ ଆଉ ଏକ ଶୃଙ୍ଗାର, ଆଉ ଯେତେବେଳେ ଜୟପୁରର ପ୍ରସିଦ୍ଧ ଚୁଡ଼ିର କଥା ଉଠେ ସମସ୍ତଙ୍କର ମନ ହୁଏ ତାକୁ ପିନ୍ଧିବାକୁ। ତେଣୁ ମେଳାରେ ଏହି ଚୁଡ଼ି ଉପଲବ୍ଧ ହେଉଥିବାରୁ ଦୋକାନରେ ଗହଳି ଲାଗୁଛି। ହର ସାଲ ହମ ଲୋକ ଆତେ ହର ସାଲ ହମାରା ରିସ୍ପନ୍ସ ଅଚ୍ଛା ରହିତା ହେ ଔର ହମାରା ରେଣ୍ଟ ନେଇ ଲଗତା ହେ ଇସ୍ ୱଜହ ସେ ହମ ଥୋଡ଼ା ଔର କମ୍ ମେ ବେଚତେ ହେ କ୍ୟୁଁକି ୟେ ଯୋ ଆଇଟମ୍ ହେ ହମ ଅପନା ମଲ ଜୟପୁର ମେ ଖୁଦ କା ହମାରା ମଲ ହେ ହମ ୱହାଁ ପେ ୟେ 500-600 ମେ ଚାର ବେଚତେ ହେ ୱହୀ ସେମ ଆଇଟମ୍ ହମ ଇଧର 350 ମେ ବେଚନେ କେ ଲିଏ ଆଏ ହେ ଔର ହର ସାଲ ଆତେ ହେ ଜିସ ତରହ ଜବ ଭି ଆଏ ହର ସାଲ ଆତେ ହେ ହମ। କୋରୋନା କଟକଣା ପରେ ସିଲଭର ସିଟିରେ ଲାଗିଛି ବୈଶାଖୀ ମେଳା। ପ୍ରତିଦିନ ଏଠାକୁ ଲାଗୁଛି ଲୋକଙ୍କ ଗହଳି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ କୁମାର ମଲ୍ଲିକଙ୍କ ସହ ବିଦ୍ୟୁତ ପ୍ରଭା ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।